ସାଙ୍ଗମାନେ ଜୟ ଜଗନ୍ନାଥ। ଦେଖନ୍ତୁ ରୁଦ୍ର ନନା ଠାକୁର ପୂଜା କରୁଛନ୍ତି। ମୁଁ ପୂଜା କରୁଥିଲି, ରୁଦ୍ର ଯେହେତୁ ଉଠିଲା ମୁଁ ସେଥିପାଇଁ ତାଙ୍କୁ କହିଥିଲି ଭୋଗ ଲଗାଇଦେବା ପାଇଁ। ସେ ଭୋଗ ଲଗାଉଥିଲେ। ଏପଟେ ମୁଁ ରୋଷେଇ ବସାଇଥିଲି ଆଉ ରୁଦ୍ର ଯାଇଥିଲା ବ୍ରସ୍ କରିବା ପାଇଁ। ଆଜି ଟିକେ ଶୀଘ୍ର ଉଠିଯାଇଛି 7ଟା ସୁଦ୍ଧା, ଉଠେ ଲେଟ୍ରେ ଟିକେ। ଆଉ ଏଠି ବ୍ରସ୍ କରିସାରିଲାଣି। ଆଉ କୋଳି 2ଟା ଖଣ୍ଡେ ଦେଖିଲା, କହିଲା ମାମା ମୁଁ ଖାଇବି। ତାକୁ ମୁଁ ଧୋଇକି ଦେଉଥିଲି ଖାଇବା ପାଇଁ। ତାକୁ କୋଳି ବହୁତ ଭଲ ଲାଗେ। ଆଉ ରୁଦ୍ରାଂଶ ବି ଉଠିଲା, କାନ୍ଦୁଛି। ଆଉ ଏଠି ମୁଁ ଉପମା କରିବି ବୋଲି ସବୁ କାଟିକି ଥୋଇଛି। ଆଉ ମଟର ତରକାରୀ ପାଇଁ ବି କାଟି ଦେଇଛି। ଆଉ ଏଠି ଅରୁଆ ଚାଉଳ ଧୋଇକି ଭଲସେ ବତୁରେଇଥିଲି। ଆଜି ପିଠା ହେବ, ନା ଆଜି ଚିତ୍ତ ଅମାବାସ୍ୟା। ଆଉ ଏଠି ଉପମା ତିଆରି କରିବି ବୋଲି, ଉପମା ତିଆରି କରିବା ଭିତରେ ଏଠି ପାଣି ଆସିଲା 8ଟାରେ। ରୁଦ୍ର ନନା ଯାଉଛନ୍ତି ଆମର ପାଣି ରଖିବେ ଡ୍ରମ୍ରେ। ଆଉ ଏଠି ମୁଁ ଉପମା ତିଆରି କରୁଛି। ତାପରେ ମଟର ଆଳୁ ସିଝେଇ ଦେଇଥିଲି ତରକାରୀ ପାଇଁ। ଆଜି ଆଉ ବେଶୀ କିଛି କରିବିନି, କାହିଁକିନା ରାତିକି ପିଠା ହେବ। ଆଉ ପଖାଳ ଯେହେତୁ ଥିଲା, ଆଉ ରୁଦ୍ର ପାଇଁ ଅଳ୍ପ ଖଣ୍ଡେ ଭାତ କରୁଛି, ସେ ନେଇକି ଯିବ ସ୍କୁଲ। ଏଠି ଉପମା ହେଇ ଆସିଲାଣି। ତାପରେ ଏପଟେ ଦେଖିଲା ବେଳକୁ ରୁଦ୍ର ଆଉ ରୁଦ୍ରାଂଶ ଖେଳୁଛନ୍ତି। ତାପରେ ମୁଁ ପାମ୍ପଡ଼ ଟିକେ ଛାଣିଥିଲି। ଆଉ ସେଇଠି ମସଲା ତିଆରି କରିବି। ମଟର ଆଳୁ ଯେହେତୁ ସିଝି ଯାଇଛି, ଖାଲି ତରକାରୀ ପାଇଁ ମସଲାଟା ତିଆରି କରିନେବି। ଆଉ ମସଲାଟା ହେଇଗଲା ତରକାରୀ ଯୋଗାଡ଼ି ଦେବି। ଦେଖନ୍ତୁ ଏ ଧନିଆ ପାଉଡ଼ର, ଆଉ ତାପରେ ଜିରା ପାଉଡ଼ର ଦେବି। ଏସବୁ ଘର ତିଆରି ପାଉଡ଼ର, ପ୍ୟାକେଟ୍ ପାଉଡ଼ର ନୁହେଁ। ଏଠି ଭଲସେ ମସଲା ମୁଁ କଷୁଛି ତରକାରୀ ପାଇଁ। ତାପରେ ଏପଟେ ତରକାରୀରେ ପାଣି ଦେବା ପାଇଁ ଗରମ କରି ରଖୁଛି। ଆଉ ତରକାରୀ ହେଇ ଆସିଲାଣି। ତାପରେ ସୁଜି ଉପମା ବାଢ଼ିଥିଲି ପ୍ରସାଦ ପାଇଁ, ଗୋପାଳଙ୍କ ପାଖରେ ଭୋଗ ଲାଗିବ। ରୁଦ୍ର ହିଁ ଗାଧୋଇକି ଆସିଲେ ଭୋଗ କରିନେବ। ଆଉ ଏଠି ତରକାରୀ ଗରମ ମସଲା ପକାଉଛି। ସବୁ ହେଇଗଲା ପରେ ମୁଁ ଉପମା ଦେଇଥିଲି ରୁଦ୍ରକୁ ଖାଇବା ପାଇଁ। ଆଉ ନନା ତାର ସେ ଖାଇଥିଲେ। ତାପରେ ଏଠି ଭାତ, ତରକାରୀ, ପାମ୍ପଡ଼ ଟିକେ ବାଢ଼ିଥିଲି ଭୋଗ ପାଇଁ ରଖିଦେଇଥିଲି। ଆଉ ରୁଦ୍ର ପାଇଁ ଏଠି ଟିଫିନ୍ ସଜାଡ଼ି ଦେଇଥିଲି, ସେ ନେବ। ତାପରେ ଆଙ୍କ ପାଇଁ ଟିଫିନ୍ ସଜାଡ଼ି ପଖାଳ ଦେଇଥିଲି। ଆଜି ପଖାଳ ବହୁତ ଗୁଡ଼ିଏ ରହିଥିଲା। ଆଉ ମଟର ତରକାରୀ, ପାମ୍ପଡ଼ ଦେଇଥିଲି। ଏଇଟା ରୁଦ୍ରାଂଶର ଖାଇବା, ତାକୁ ଗ୍ରାଇଣ୍ଡିଙ୍ଗ କରି ଖୁଆଇ ଦେଇଥିଲି। ତା ଭିତରେ ରୁଦ୍ର ନନା ଡ୍ୟୁଟି ଯାଇଥିଲେ। ଡ୍ୟୁଟି ଗଲାବେଳେ ନଡ଼ିଆ ଗୋଟେ ଦେଇ ଯାଇଥିଲେ, ପିଠା ହେବ। ଏଠି ରୁଦ୍ରାଂଶ ପାଇଁ ପାଣି ଫୁଟଉଛି। ତାପରେ ଏସବୁ ବିଟ୍ ଗାଜର କାଟିକି ଥୋଇଥିଲି, ରୁଦ୍ରାଂଶ ଖାଇବ ସିଝେଇଲେ ଦ୍ୱିପହରକୁ। ମୁଁ ଘର ଦ୍ୱାରା ଟିକେ ପୋଛିକି ଏଠି ଉପମା ତରକାରୀ ଟିକେ ଖାଇଥିଲି। ଆଉ ସେ ଟାଇମ୍ରେ ସବୁ କାମ ସାରିଲା ଭିତରେ ରୁଦ୍ରାଂଶ ଶୋଇଥିଲା। ମୁଁ ତାର ସିଝା ବସଉଥିଲି। ଉଠିଲେ ଗାଧୋଇଲେ ଖାଇବ। ତାପରେ ଉଠି ଯାଇଥିଲା। ଆଉ ତ ଗାଧୋଇ ଦେବି ବୋଲି ଏଠି ଗାଧୋଇକି ରେଡ଼ି କରି ବସେଇ ଦେଇଛି। ଖାଇସାରିଛି ବି। ଗାଧୋଇ ସାରିଲା ପରେ ସେ ଛତୁଆ ଟିକେ ଖାଏ। ଏଠି ବସେଇକି ଖେଳୁଛି। ତାପରେ ମୁଁ ସେଇ ଭିତରେ ବାହାରିଲି ନଡ଼ିଆ କୋରିବି ବୋଲି, ନଡ଼ିଆ କୋରିକି ରଖିଦେବି ବୋଲି, କିନ୍ତୁ ସେ ମୋତେ କାନ୍ଦୁଥିଲା, ଜମା କାମ କରିଦେଲାନି। ଆଉ ମୁଁ ତାକୁ ଯେହେତୁ 12ଟା ବେଳେ ହେଇଥିଲା, ତାକୁ ଆଉ ଟିକେ ଖୁଆଇକି ଶୁଆଇ ଦେଇଥିଲି। ଆମେ ଶୋଇ ପଡ଼ିଥିଲୁ। ଏଇଟା ତାପରେ 3ଟା ବେଳ ଦୃଶ୍ୟ। ଏଇଟା 3ଟା ବେଳେ ଉଠିଥିଲୁ, ବାହାରକୁ ଆସିଥିଲି ରୁଦ୍ର ଆସିବା ଟାଇମ୍ରେ। ଆଉ ସେ ଆସିନଥିଲା। ମୁଁ ତା ଭିତରେ ନଡ଼ିଆ ଟିକେ କୋରେଇକି ଚାଉଳ ଭଲସେ ଆଉ ଟିକେ ଧୋଇ ନେଲି। ଆଉ ତାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିନେବି। ଆଉ ଦେଖନ୍ତୁ ଏଠି ନଡ଼ିଆ ଅଛି, ନଡ଼ିଆରୁ ଅଧେ ରଖିଦେବି ପୁର ପାଇଁ, ଆଉ ଅଧେ ଏଠି ଗ୍ରାଇଣ୍ଡିଙ୍ଗ କରିବି। ମୁଁ ବାଟି ସାରିଛି। ବାଟିବା ଭିତରେ ରୁଦ୍ର ଆସିଗଲା ସ୍କୁଲରୁ। ଆଉ
ଆଉ ରୁଦ୍ରାଂଶ ଟାଇମ୍ରେ ଉଠିଥିଲା, ମୁଁ ତାକୁ ନେଇକି ଗଲି ବାହାରକୁ। ଏବେ ଜଷ୍ଟ ସେ ଉଠିଛି। ଆଉ ଦେଖନ୍ତୁ ତା ଭାଇନାକୁ ଦେଖିକି ସେ ଏଇନା ହାତ ହଲଉଛି, ହାତ ହଲେଇବ। ଏଇଟା ମୁଁ ଫାଷ୍ଟ ଭିଡ଼ିଓ ସୁଟ୍ କରିଥିଲି, ପଛରେ ରେକର୍ଡ଼ିଂ କରୁଛି, ଭଏସ୍ ଦେଉଛି। ସେଥିପାଇଁ ରୁଦ୍ରାଂଶ ମୋ ପାଖରେ ବସି ତାର ଆବାଜ ବି ମଝିରେ ମଝିରେ ସେ ଦେଉଛି। ଆଉ ଏଠି ଦୁଇ ଭାଇ ଖେଳୁଛନ୍ତି। ସେ ଆସିଲା ମାନେ ତା ସାଙ୍ଗରେ ଆଗ ଲାଗିବ। ତାପରେ ରୁଦ୍ରାଂଶର ଏଇଟା ଖାଇବା, ସେ ଖାଇନଥିଲା, ଶୋଇ ପଡ଼ିଥିଲା। ଆଉ ଆମେ ସବୁ ଶୋଇ ପଡ଼ିଥିଲୁ ଯେହେତୁ ଖାଇନଥିଲୁ। ରୁଦ୍ର ଆସିକି ତା ପାଠ କରୁଥିଲା, ଟିଉସନ୍ ଯିବ। ଆଉ ଏଠି ରୁଦ୍ରାଂଶ ବସି ଖାଇକି ମୁଁ ଏଠି ଖାଇ ନେଉଥିଲି। ତାପରେ ରୁଦ୍ର ପାଠ କରିସାରିଲା ପରେ ଆସିକି ମୋ ପାଖରେ ଖାଇଲା, ଟିଉସନ୍ ଯିବ ଏଇନା। ତାପରେ ରୁଦ୍ରାଂଶକୁ ଦେଖନ୍ତୁ ସେ କେମିତି ଗୋଟେ ଗୋଡ଼ ବାହାର କରି ଖେଳୁଛି। ଆଉ ରୁଦ୍ର ଏବେ ଗଲା ଟିଉସନ୍। ଆଜି ଶୀଘ୍ର ଯାଉଛି ହେରି। ଆଉ ମୁଁ ଏଠି ପିଠା ତିଆରି କରିବି ବୋଲି ପୁର ତିଆରି କରୁଥିଲି। ନଡ଼ିଆ, ମରିଚ, ଗୁଡ଼ ଦେଇକି ପୁର ତିଆରି କରୁଥିଲି। ପୁର ହେଇ ଆସିଲାଣି। ତାପରେ ପିଠା କରିନେବି। ଆଗ ଫାଷ୍ଟ 4-5ଟା ଖଣ୍ଡେ ପିଠା କରିବି ଭୋଗ ପାଇଁ। ଆଉ ସନ୍ଧ୍ୟା ହେବା ପୂର୍ବରୁ ଭୋଗ ଲାଗିବ। ଆଉ ଦେଖନ୍ତୁ ଏଇଟା ପ୍ରସାଦ ପାଇଁ କାଢ଼ି ଦେଇଛି। 4ଟା ଖଣ୍ଡେ କରିନେବି ଗୋପାଳଙ୍କ ପାଇଁ। ଆଉ ଆମର ବାରିପଟେ କୂଅ ଅଛି, କୂଅ ପାଖରେ ଭୋଗ ଲାଗିବ। ଏଠି ସନ୍ଧ୍ୟା ଟାଇମ୍ରେ ରୁଦ୍ରାଂଶ ବସିଥିଲା। ମୁଁ ପିଠା ସାଡ଼େ କରିବା ଭିତରେ ଏପଟେ ଠାକୁରଙ୍କଠାରୁ ସକାଳେ ଦିଆଯାଇଥିବା ଫୁଲ ସବୁ କାଢ଼ୁଥିଲି। ଆଉ ଦୀପ ଫିପ ସଜାଡ଼ି ନେବି, ସାଡ଼େ ପିଠା ହେଉଥିବ। ଆଉ ସନ୍ଧ୍ୟା ହେଇଯିବ, ଏବେ ପାଖାପାଖି 5:30ଟା ଟାଇମ୍ ହେଇଗଲାଣି। ଆଉ ସେ ତାର ଏକୁଟିଆ ବସିଛି, ମୁଁ ଏଠି ନେଇ ଆସିଲି ଭୋଗ କରିବା ପାଇଁ। ଆଉ ଏଠି ଭୋଗ ଲଗେଇ ଦେଇଛି ସବୁ ଠାକୁରଙ୍କ ପାଖରେ। ତାପରେ ବୃନ୍ଦାବତୀଙ୍କ ପାଖରେ ଦେଇଥିଲି। ତାପରେ ଯାଇଥିଲି ଆମର କୂଅ ପାଖରେ ଦେଇଥିଲି, ଯେହେତୁ ଏପଟେ ନଈ ନାହିଁ, ପୋଖରୀ ନାହିଁ, କୂଅ ପାଖରେ ହିଁ ଦେଇଥିଲି। ଆଉ ଏଠି ରୁଦ୍ରାଂଶ ଏକୁଟିଆ ଖେଳୁଛି। ମୁଁ ଆଉ ବାକି ଯାହା ପିଠା ଥିଲା କରିବାର ଏଠି କରୁଛି। ସନ୍ଧ୍ୟା ଦେଲା ପରେ ମୁଁ ଯୁଆଡ଼େ ଯାଉଛି ସେ ମୋ ପଛେ ପଛେ ହିଁ ଆସୁଛି, ରହୁନି ଏକୁଟିଆ। ସେଥିପାଇଁ ମୁଁ ପ୍ରାୟ ଟାଇମ୍ ତାକୁ ତା ଚେୟାରରେ ବସେଇ ଦିଏ। ଆଉ ତାପରେ ରୁଦ୍ର ଆସିଗଲା ଟିଉସନ୍ରୁ, ତା ବହିପତ୍ର ଦେଖନ୍ତୁ କ'ଣ କରୁଛି। ଆଉ ଏବେ ଖାଇବ ବୋଲି ମୋତେ ମାଗୁଥିଲା। ମୁଁ କହିଲି ହଉ ଠିକ୍ ଅଛି, ପିଠା ହେଇଯାଇଛି ଖାଇଦେବୁ। ଆମର ଭୋଗ ଲାଗିଥିଲା, ତା ନନା ନେଇକି ଆସିଲେ ରୁଦ୍ରକୁ। ଆଉ ସେଇ ଯେଉଁ ଭୋଗ ଲାଗିଥିଲା ସେଥିରୁ ସେ କାଢ଼ୁଛି ସବୁ ଫୁଲ, ତୁଳସୀ ବାଛିକିରି। ଏବେ ସେ ପିଠା ହିଁ ଖାଇବ। ତାପରେ ରାତିର ଭିଡ଼ିଓ ତ ସାଙ୍ଗମାନେ କରିପାରିବେନି। ଆଉ ଏତିକିରେ ମୁଁ ରଖୁଛି। ଆଉ ଏଟା ସନ୍ଧ୍ୟାବେଳର ଯାଏଁ ଭିଡ଼ିଓ। ଜୟ ଜଗନ୍ନାଥ।